ମଙ୍ଗଳାଙ୍କ ଅଗ୍ନି ଉତ୍ସବରେ ଭକ୍ତ ଚାଲୁଛନ୍ତି ନିଆଁରେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ ପାଳିତ ହୋଇଯାଇଛି ଅଗ୍ନି ଉତ୍ସବ। ଏହି ଉତ୍ସବ ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇ ଆସୁଛି। ମନ୍ଦିରରେ 3 ଦିନ ଧରି ପୂଜା ଅର୍ଚ୍ଚନା ପରେ ଶେଷ ଦିବସରେ ଭକ୍ତଗଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ନିଆଁରେ ଚାଲୁଥିବା ପରିଲିଖିତ ହୋଇଥିଲା। ଏହି ଅଗ୍ନି ଉତ୍ସବ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳନ ହୋଇଛି ଏହି ଉତ୍ସବ। ମା ମଙ୍ଗଳାଙ୍କ ଏହି ଅଗ୍ନି ଉତ୍ସବରେ ବହୁ ଦୂର ଦୂରରୁ ଭକ୍ତ ଆସିଥାନ୍ତି ପୂଜାରେ ଯୋଗ ଦେବାକୁ। ତେବେ ଆଜି ବହୁ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ଜଳନ୍ତା ଅଙ୍ଗାରରେ ଚାଲୁଥିବାର ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଆଶା ଏବଂ ବିଶ୍ୱାସ ମା ମଙ୍ଗଳା